ନମସ୍କାର, ମୁଁ ମୋର କୋରାପୁଟିଆ ଦେଶୀ ତରକାରୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରୋଷେଇ କରିକି ଦେଖେଇବି କରଡ଼ି ତରକାରୀ। ଆମେ ଯାହା ଲୋକାଲରେ ପାଉ, ବାଉଁଶ ଛୋଟ ଥିବା ଟାଇମରେ ତାକୁ ତାର ଗଜା ଆଣିକି ଯାହା ରୋଷେଇ କରିକି ଖାଉ, ସେଇ ଆମ କୋରାପୁଟ ଏରିଆରେ ବହୁତ ଫେମସ୍ ସେଇଟା। ଆଉ ଏଇଟା ମିଳିବା ଟିକେ କଷ୍ଟ, ଆଉ ଗୋଟେ ସିଜନରେ ହିଁ ମିଳେ। ଚାଲ, ସେଇଟା ଆମେ କେମିତି ରୋଷେଇ କରି ଖାଇବା, ସେ ବିଷୟରେ ଆଜି ମୁଁ ଜଣେଇବି। ପ୍ରଥମରେ ଏହାକୁ ନା ଏମିତି କାଟି, ଛୋଟ ଛୋଟ କାଟିକି ତାକୁ ଗୋଟେ ଜାଗାରେ ଭଲରେ ଧୋଇକି ବସେଇଦେବା। ଗୋଟେ ଅଧଘଣ୍ଟା ସିଝିଲା ପରେ ଗୋଟେ ରାତି ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାର କଲର୍ ଚେଞ୍ଜ ହେଇଯାଇଥିବ। ଆଉ ଏଇଟା ନୂଆଟା ତ କଲର୍ ଚେଞ୍ଜ କେମିତି ହେଉଛି ଦେଖିବା। ଏବେ ନୂଆରେ କରି ବାହାରିଛି। ଆଉ ଚେଞ୍ଜ ହେଲା ପରେ ଆକୁ କ'ଣ କରିବା ନା, ତରକାରୀ ଯେମିତି ରୋଷେଇ କରିବା ସେମିତି କଢ଼େଇ ବସେଇକି ତେଲ ପକେଇକି ମୁଁ ପ୍ରଥମରେ ଏହାକୁ ଡାଲି ସିଝେଇ ଦେଇଛି କୁକରରେ। ଡାଲି ଭଲରେ ସିଝି ଯାଇଛି, ସେଇଠି କରଡ଼ିକୁ ବି ସିଝେଇ ଦେଇଛି। ଆଉ ସିଝିଲା ପରେ ଆକୁ ଦୁଇଟାକୁ ତେଲରେ ଯେମିତି ପିଆଜ ଆଉ ରସୁଣ ଏସବୁ ପକେଇବା, ସେମିତି ପକେଇ ଦେଇଛୁ। ପକେଇ ଦେଲା ପରେ ଏବେ ଯେଉଁ ଡାଲି ଆଉ କରଡ଼ି ସିଝି ଯାଇଛି ଆଗରୁ, ସେଇଟା ଆମେ ଏଠି ପକେଇଦେବା। ପକେଇ ଦେଲା ପରେ ସେ ତାର ତରକାରୀ ଯେମିତି ଚାଲିବା କଥା ସେମିତି ହବ। ଆଉ ଯାହା ଯେତିକି ଦରକାର ସବୁ ତାର ଅନୁସାରେ ତାକୁ ଆମେ ପକେଇଦେବା। ଆଉ ଗୋଟେ ରିକ୍ୱେଷ୍ଟ ବି ମୋର, ଦୟାକରି ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଭଲ ନ ଲାଗିଲେ ଗୋଟେ ଡିସଲାଇକ୍ କରିଦେବେ। ଆଉ ଥରେ ବନେଇକି ଏମିତି ନିଶ୍ଚୟ ଖାଇବେ, ଆଉ ଖାଇକି ଜାଣିବେ କି ଆମ କୋରାପୁଟ ଏରିଆର ଲୋକମାନେ ଏମିତି ଯେଉଁ ଖାଉଛନ୍ତି, ଏଇଟା କେମିତି, ମାନେ ଆର ଦେହ ପାଇଁ କ'ଣ ଉପକାରୀ କ'ଣ ନାହିଁ, ସେ ବିଷୟରେ କେହି ତ ଜାଣିନାହାନ୍ତି। ଜାଣିଥିବେ ବି, କିନ୍ତୁ ମୁଁ ତ ଜାଣିନି, ନହେଲେ ମୁଁ କହିଦେଇଥାନ୍ତି। କିନ୍ତୁ ଏଇଟା ଟେଷ୍ଟ ଲାଗେ। ଆଉ ଆକୁ କ'ଣ କରେ ନା, ଯେଉଁ ପାହାଡ଼ିଆ ଅଞ୍ଚଳର ଲୋକମାନେ ୟାକୁ ଶୁଖେଇକି ବି ଏମିତି ଖାଇବେ, ଯେଉଁଟାକି ଷ୍ଟୋର୍ କରିକି ରଖିବେ ଏଇଟା। ଆଉ ବର୍ଷା ଦିନମାନଙ୍କରେ ଆକୁ ଶୁଖେଇକି ଯେଉଁ ଖାଇବୁ, ସେଇଟା ଆହୁରି ଆହୁରି ଟେଷ୍ଟ ଲାଗେ। ତ ଏମିତି ଆମେ କରି ଦେଖୁ। ଆଜି ଆମର ଯେଉଁ କରଡ଼ି ଆଉ ଡାଲି ତରକାରୀ ଚାଲ ରେଡ଼ି ହେଇଯିବ ଏବେ ଟିକେ ପରେ। ଆକୁ ଆମେ ଏମିତି କରିକି ରୋଷେଇ କରୁଛୁ, ସେଥିପାଇଁ ଏବେ ଆକୁ ଯେତିକି ଦରକାର ସେତିକି କରିକି ଝୋଳ କରିଦେବୁ। ଆଉ ଡାଲି ଆଉ କରଡ଼ି ତରକାରୀ ବନିଗଲା ପରେ ଆମେ ଆମ ଭାତ ସହିତ ଖାଇବୁ। ଆଉ ଏମିତି ଥିଲା ଆଜିର ତରକାରୀ। ତ ଆଗକୁ ବି ମୁଁ ଭିଡ଼ିଓ ନେଇକି ଆସିବି, ଆଉ ଦୟାକରି କିଛି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖ, ଆକୁ ଛୋଟ ଛୋଟ କାଟି ସାରି ଦେଇଛି, ସେଥିପାଇଁ ଆକୁ ଭଲରେ ପାଣିରେ ଧୋଇ ସାରିକି କଢ଼େଇରେ ବସେଇକି ଚୁଲି ଅନ୍ କରି ବନ୍ଦ କରିଦେବା। ପାଣି ଟିକେ କରିକି ଆକୁ ସିଝିବାକୁ ଛାଡ଼ିଦେବା। ଆଉ କମ୍ ସେ କମ୍ ଅଧଘଣ୍ଟା ସିଝିଲା ପରେ ଆକୁ ଛାଡ଼ିଦେବା ଗୋଟେ ରାତି ପାଇଁ। ଆଉ ରାତି ପରେ ଆର କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଲା ପରେ ଆକୁ ପୁଣି ପାଣିରେ ଭଲରେ ଧୋଇକି ରୋଷେଇ କରିବା ଆମେ। ସେଥିପାଇଁ ଗୋଟେ କଢ଼େଇ ବସେଇକି କଢ଼େଇରେ ତେଲ ପକେଇବା। ଆଉ ତେଲ ଗରମ ପରେ ରସୁଣ ଆଉ ପିଆଜ ଏମିତି ପକେଇକି ତେଲରେ ଭାଜିଦେବା। ଆଉ ତାପରେ ଯେଉଁ ଆଗରୁ କୁକରରେ ଆମେ ସିଝେଇଛୁ କି ଡାଲି ଆଉ କରଡ଼ି, ସେଇଟା ଏ ତେଲରେ ପକେଇଦେବା ଆଉ ଘାଣ୍ଟିବା। ଘାଣ୍ଟି ମିଶିଲା ପରେ ଆକୁ ଆର ଟେଷ୍ଟ ଅନୁସାରେ ଆକୁ ଲୁଣ ପକେଇକି ଆକୁ କ'ଣ କରିବା ନା, ରେଡ଼ି କରିଦେବା। ଆଉ ଯେତିକି ପାଣି ଢାଳିବା କଥା ସେତିକି ପାଣି ଢାଳିକି, ଡାଲି ନା, ସେଥିପାଇଁ ଆକୁ ଟିକେ ଝୋଳ କରିବାକୁ ପଡ଼ିବ। ସେମିତି କରିକି ଆକୁ ରେଡ଼ି କରି ବନେଇଦେବା। ଆଉ ଯେତେବେଳେ ରେଡ଼ି ହେଇଯିବ, ସେତେବେଳେ ମସଲା ଫସଲା ଯାହା ପକେଇବା କଥା ପକେଇ ପାରିବେ, ନହେଲେ ନାହିଁ। ଏଇଟା ଆମର ଟେଷ୍ଟି ଆସିବ। ତ ଏତିକି ରହିଲା। ଆଉ ବାକି ରହିଲା କି ୟାକୁ ଭଲରେ ଫୁଟିବାକୁ ଆମେ କେତେ ସମୟ ଛାଡ଼ିଦେବା। ଗୋଟେ 5 ମିନିଟ୍ରେ ହେଇଯିବ। ଆଉ ରେଡ଼ି ହେଇଗଲା କି ଆମର ଡାଲି ଆଉ କରଡ଼ି ତରକାରୀ। ଯାହାକୁ ଝୋଳ କରିବା କଥା ଝୋଳ କରି ଖାଇବ, ନହେଲେ ଏମିତି ଭଜା ବି କରିକି ଖାଇପାରିବେ।